ମାମା, ମୁଁ ଏଥର ଦୀପାବଳି କେମିତି ମନେଇବି? ମାମା, କେମିତି ବାଣ ଆଉ ଦୀପ ସବୁ କିଣିବି? ମାମା, ଏଥରକ ବହୁତ ଦୀପ ଆଣି ଘର ସାରା ଲାଇଟ୍ ଲଗେଇ ବୋଲି ବି ଭାବିଦେଲି। କେମିତି ସବୁ କରିବି? କାନ୍ଦେନା ମୋ ପୁଅ, କାନ୍ଦେନା। ମୁଁ ବହୁତ ପରିଶ୍ରମ କରି ଗୋଟେ ଗୋଟେ ଟଙ୍କା ଗଣି ରଖିଥିଲି। ଯିଏ ବି ଏ ଚୋରି କାମ କରିଛି, ସିଏ ବି କେବେ ସୁଖୀ ରହିବନି, କେବେ ବି ରହିବନି। ଏପଟେ ସାନୁ କାଉ ଚୋରି କରି ନେଇଯାଇଥିବା ଟିକି ଚଢେଇର କୁମ୍ପି ନଦୀ ପାଖରେ ନେଇ ସାନୁ କାଉ, ରାନୁ କାଉ ଆଉ ଜଗୁ ସେଇ କୁମ୍ପିକୁ ଭାଙ୍ଗିଦେଲେ ଆଉ ତା ଭିତରୁ ସବୁ ଯାକ ପଇସା ବାହାର କରି ନେଇ ଭଙ୍ଗା କୁମ୍ପିକୁ ନଦୀରେ ପକେଇଦେଲେ। ମୋ ବାପା ଥାଉ ଥାଉ ସେ ଗରିବ ଚଢେଇ ଲୁଲୁ ବାହାରି ପଡିଥିଲା ଦୀପାବଳି ମନେଇବାକୁ। ଜଗୁର ଏ କଥା ଶୁଣି ସାନୁ କାଉ ଆଉ ରାନୁ କାଉ ବହୁତ ଜୋରସେ ହସିବାକୁ ଲାଗିଲେ। ଚୁପ୍ କରିଯା ପୁଅ, ଚୁପ୍ କରିଯା। ମୁଁ ତ ଯାଉଛି, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିକି ଆସିବି। ହେଲେ ଲୁଲୁ ତ ବହୁତ ଛୋଟ ଥିଲା, ସେ ଆହୁରି ଜୋର କାନ୍ଦିବାକୁ ଲାଗିଥିଲା। ମାମା, ତମେ ଜାଣିଛ, ଜଗୁ ଠିକ କଥା କହୁଥିଲା। ଗରିବ ଚଢେଇ ମାନେ ଦୀପାବଳି ମନାନ୍ତିନି, ସେମାନେ ସେମିତି ଅନ୍ଧାର ଘରେ ରହିଥାନ୍ତି। ମାମା, ମୁଁ ଯିବିନି, ପାଣି ପିଇବାକୁ ମୁଁ ଯିବିନି, ତମେ ଯାଅ। ତାପରେ ଟିକି ଚଢେଇ ତା ଫୁଲ ଟୋକେଇ ଧରି ଜଙ୍ଗଲ ଆଡକୁ ଚାଲିଗଲା। ଫୁଲ ନିଅନ୍ତୁ ଫୁଲ, ତାଜା ତାଜା ସୁଗନ୍ଧିତ ଫୁଲ। ଆଜି ତ ଟିକି ଚଢେଇର ଫୁଲ ଜମା ବି ବିକ୍ରି ହଉନଥାଏ, କାରଣ ସବୁ ପକ୍ଷୀମାନେ ଦୀପାବଳିର କାମରେ ଲାଗି ପଡିଥାନ୍ତି। ଟିକି ଚଢେଇର ଫୁଲ କେହି ବି ନଉନଥାନ୍ତି। ସେ ଗୋଟେ ଜାଗାରେ ବସି କାନ୍ଦିବାକୁ ଲାଗେ। ଏତେ ବି କେହି ଗରିବ ହବା କଥା ନୁହେଁ, ଯେମିତି କି ନିଜ ଛୁଆର କୌଣସି ଇଚ୍ଛା ବି ପୂରଣ କରିପାରିବନି। ସେ ନୃଶଂସ ମୋ ପୁଅର କୁମ୍ପି ଚୋରି କରି ନେଇଗଲାନି, ଆମ ସମସ୍ତଙ୍କର ଖୁସି ବି ଚୋରି କରି ନେଇଗଲା। ଲୁଲୁ ଘରେ ବସିଥିଲା। ସେଇ ସମୟରେ କବାଟର ଠକ୍ ଠକ୍ ସାଉଣ୍ଡ ହେଲା। ମୋ ମାମା ତ ଘରେ ନାହାନ୍ତି, ଫୁଲ ବିକ୍ରି କରିବାକୁ ଯାଇଛନ୍ତି। ଆପଣ କିଏ ଅଙ୍କଲ? ପୁଅ, ମୋ ନାଁ ତ ଚୁନମୁନ। ମୁଁ ଅନ୍ୟ ଜଙ୍ଗଲରୁ ଆସିଛି। ତମ ମା ମତେ ଜାଣିଛନ୍ତି। ତମ ବାପାଙ୍କ ଠାରୁ ମୁଁ କିଛି ପଇସା ଧାର ନେଇଥିଲି ଆଉ ମୁଁ ତାକୁ ଫେରେଇବାକୁ ଆସିଛି। ନିଅ, ଏ ପଇସା ତମେ ରଖ ଆଉ ତମ ମାମା ଆସିଲେ ଏ ପଇସାକୁ ଦେଇଦବ। ଏତିକି କହି ସେ ଅଜଣା ପକ୍ଷୀ ସେଠାରୁ ଚାଲିଗଲେ। ସନ୍ଧ୍ୟା ହେଇଗଲା। ଟିକି ଚଢେଇ ନ ଚାହିଁକି ବି ନିଜ ଘରକୁ ଫେରି ଆସିଥିଲା। ସେ ତା ପୁଅକୁ କେମିତି ସାମ୍ନା କରିବ, ସେ କଥା ଭାବି ଡରୁଥିଲା। ମାମା, ଚୁନମୁନ ଅଙ୍କଲ କିଏ? ସେ ଆସିଥିଲେ ଆଉ ଏ ପଇସା ଥଳି ଦେଇକି ଯାଇଛନ୍ତି। ସେ କହୁଥିଲେ ବାପାଙ୍କ ଠାରୁ ଧାର ନେଇଥିଲେ ବୋଲି। ପୁଅ, ଚୁନମୁନ ଅଙ୍କଲ ତ ତୋ ବାପାଙ୍କର ପିଲାଦିନ ସାଙ୍ଗ। ହେଲେ ଏ ବ୍ୟାଗ ରେ କଣ ଅଛି? ତାପରେ ଟିକି ଚଢେଇ ସେ ପଇସା ଥଳି ଖୋଲିଦେଲା। ସେ ଖୋଲିକି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ପଇସା ଥଳିରେ ବହୁତ ପଇସା ଥିଲା। ଏତେ ପଇସା! ତାପରେ ଟିକି ଚଢେଇ ବହୁତ ଖୁସି ହେଇଗଲା ଆଉ ସେ ପଇସା ନେଇ ବଜାର ଗଲା। ସେଇ ପଇସାରେ ତା ପୁଅ ପାଇଁ ବହୁତ ରଙ୍ଗ ବେରଙ୍ଗୀର ଲାଇଟ୍, ଦୀପ ଆଉ ବହୁତ ସାରା ବାଣ ବି କିଣିଲା। ତାପରେ ଦୀପାବଳି ଦିନ ଆସି ପହଞ୍ଚିଲା। ସେଇଦିନ ଟିକି ଚଢେଇ ତା ଘର ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲା। ନାନୀ, ଦେଖିଲୁ ଦେଖିଲୁ, ଇଏ ଟିକି ଚଢେଇର ଘର ତ। ଏତେ ଲାଇଟ୍, ଏତେ ସବୁ ବାଣ, ଏସବୁ କେମିତି? ବାପା, ସେ ଲୁଲୁ ପୁଣି ମୋ ଠାରୁ ଜିତିଗଲା। ସାନୁ, ବଡ ଲୋକମାନେ ସତ କଥା କହିଛନ୍ତି, ଖୁସିର ଆଲୋକ ଚୋରି କଲେ କେହି ବି ଗରିବ ହେଇଯାଆନ୍ତିନି। ସତ୍ୟ ଆଉ ନ୍ୟାୟର ଆଲୋକ କେହି ବି ଚୋରି କରିପାରନ୍ତିନି। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।